ରମାକାନ୍ତ ମହାପାତ୍ରଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ। ଆଚ୍ଛା ପଦେ କହିବି ପ୍ରିୟ ଆଜ୍ଞା, ଆମର ରମାକାନ୍ତ ଭାଇ କଥା କୁହାଯାଉଛି। ଏଇ ଯେ ସଫଳ ପୁରୁଷର ଆଉ ଗୋଟେ ସଂଜ୍ଞା ମଧ୍ୟ ଅଛି। ଆଜ୍ଞା, ମୋତେ ଜଣେ ପଚାରିଲେ ସଫଳ ପୁରୁଷର ସଂଜ୍ଞା କ'ଣ, ମୁଁ କହିଲି ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ। ସେ କହିଲେ କିପରି, ମୁଁ କହିଲି ରଣସିଂହ ପ୍ରେମ ଦାସ, ଅର୍ଥାତ୍ ଯେଉଁ ପୁରୁଷ ରଣରେ ସିଂହ ପ୍ରେମରେ ଦାସ, ସେ ହିଁ ସଫଳ ପୁରୁଷ। ପ୍ରିୟ ରମା ଭାଇନାଙ୍କ କବିତା ଶେଷରୁ ଯିବା, ମାନେ ଆପଣ ସେ ଯୋଉ ବ୍ରେକ୍ ଦେଇକି ଯୋଉ ଶାଳୀ ପାଖକୁ ଯିବାକୁ ତୁମେ ବାଧ୍ୟ କରିଛ, ତେବେ ଯାହା କଥା ହେଲା, ଆମର ପରୋକ୍ଷ ଶାଳୀ ଅଛନ୍ତି, ପ୍ରତ୍ୟକ୍ଷ ଶାଳୀ ନଥିଲେ ମଧ୍ୟ ସ୍ୱାଗତ। ବୋଧେ ରମା ଭାଇନାଙ୍କର ସୀତା ବି ନାହାନ୍ତି, ଆପଣ ଦେଇ ଦିଅନ୍ତୁ ଗୋଟେ। ନାଇଁ, ସେ ତ କହିଲେ କଳ୍ପନାରେ ସେ ଶାଳୀକୁ ସୃଷ୍ଟି କରିପାରିଛନ୍ତି, ତେବେ ଏଥିରେ ଗୋଟେ ପ୍ରତ୍ୟକ୍ଷ ଶାଳୀରେ ରିସ୍କ ଥାଏ, ପରୋକ୍ଷ ଶାଳୀରେ ରିସ୍କଟା ନାହିଁ, ଏନ୍ଜୟମେଣ୍ଟଟା ଅଛି, ରିସ୍କଟା ନାହିଁ। ନାଇଁ, ଯୋଉ କଳ୍ପନା ଶାଳୀ କଥା ଉଠିଲା, ଏଥିରେ ଗୋଟେ ଡେଞ୍ଜର ପଏଣ୍ଟ ମୁଁ ଦେଖୁଛି, ଯଦି କଳ୍ପନାରେ ଏମିତି ସବୁ କରାଯାଏ ତାହେଲେ ପ୍ରିୟ ଆଉ ବିଲକୁଲ ବା ହବ। ତେଣୁ ଅତି କମରେ ପ୍ରିୟ ପାଇଁ ଗୋଟେ ବାସ୍ତବତା ଖୋଜିବାକୁ ପଡ଼ିବ ଖାଲି। ନାଇଁ, ପ୍ରିୟର ଆଉ ସଲମାନ ଖାଁଙ୍କ ବାହାର ନହବାର କାରଣ ଗୋଟିଏ, କାରଣ ଉଭୟଙ୍କର ଏତେ ଫ୍ୟାନ୍ ଯେ ସେ ତା ଭିତରୁ ବାଛି ପାରୁନାହାନ୍ତି କାହାକୁ ବାହା। ତ ଆମେ କହୁଥାଏ ଯେ ଶାଳୀକୁ ନେଇକିରି ସାହିତ୍ୟର କଥା କହୁଥାଏ, ଶାଳୀକୁ ନେଇକିରି, ଶାଳୀକୁ ଯେହେତୁ ଲଘୁ ଭାବରେ ବ୍ୟବହାର କରାଯାଉଛି, ତେଣୁ ଆମେ ବ୍ୟଙ୍ଗକାର ହିସାବରେ ତାକୁ ବେଶୀ ଗୁରୁତ୍ୱ ଦେବା କଥା କହୁଥିଲେ। ତ ମୁଁ ଗୋଟେ ଛୋଟ ଚୌତିସା କହିବି। ଜ୍ଞାନ ଭାଇ ଚୌତିସାକୁ ସ୍ୱାଗତ କରୁଛନ୍ତି, ମୋତେ ଖୁସି ଲାଗୁଛି ଏଥିପାଇଁ ଯେ ଛୋଟ ଚୌତିସା ମୁଁ ତାକୁ ଆଗରୁ ସ୍ପେସିଫାଏ କରିଛି। ଚୌତିସାର ବିଭିନ୍ନ ଫର୍ମାଟ ରହିଛି, ମୁଁ ଯେଉଁ ଚୌତିସା କହିବି ସମୁଦାୟ 10 ଲାଇନ୍ର ଚୌତିସା। ଚୌତିସା ୟୁଜୁଆଲି 34 ପଦକୁ ନେଇକିରି ହବା କଥା, ଓଡ଼ିଆ ଭାଷା ସୁରକ୍ଷା ପାଇଁ ସେଟା ନିହାତି ଲୋଡ଼ା। ଚୌତିସା ଫର୍ମଟା କ'ଣ ଆଜିର ପିଲାମାନେ ଜାଣନ୍ତୁ, ତେଣୁ କରେ ଖରେ ସବୁଥିରେ ଗୋଟେ ଗୋଟେ ପଦ ନ କହିକିରି ମୁଁ ଏଇ ଯେଉଁ ଚୌତିସା କହିବି ପ୍ରତି ଲାଇନ୍ରେ 2-3 ଅକ୍ଷର କଭର କରିବି। ଆଜ୍ଞା ଆଜ୍ଞା ଆଜ୍ଞା, ସ୍ୱାଗତ। କଳା ଦେହି ଖଣ୍ଡା ଖାଇ ଗାଲୁର ପସରା, କଳା ଦେହି କ ଖଣ୍ଡା ଖାଇ ଖ ଗାଲୁର ପସରା ଗ, ତିନିଟା ଗୋଟେ ଲାଇନ୍ରେ। ଘର ଭଙ୍ଗେଇ ଘ ଉଦଣ୍ଡି ଉଅ ଚାଲି ଭୂଇଁଥରା ଛାତି ପଥରାରେ, 6 ପର୍ଯ୍ୟନ୍ତ ଗୋଟେ ପଦରେ ଆମେ ଖୋଜିଲେ ସବୁ ଅକ୍ଷର ତା ଭିତରେ ଆପଣ ଗାଇ ଚାଲନ୍ତୁ ବଢ଼ିଆ। କଳା ଦେହି ଖଣ୍ଡା ଖାଇ ଗାଲୁର ପସରା, ଘର ଭଙ୍ଗେଇ ଉଦଣ୍ଡି ଚାଲି ଭୂଇଁ ଥରା ଛାତି ପଥରାରେ, ଜାଣି ଆଉ ଝିଙ୍କି ମତେ ନରକ ନିଅନା, ଟଙ୍କା ସାରି ଠେସା ଆଉ ଡାକି ତୁ ଖୁଆନା ଢାଲ ବନାନାରେ, ଉଣେଇଶି ତତେ ପଶି ଥର ହର କଲା। ଅଣ ପାଇଁ ଉଣ ବେନା କରାଯାଇଛି ସ୍ୱରବର୍ଣ୍ଣ ମିଶେଇକିରି, ସ୍ୱାଗତ। ଉଣେଇଶି ତତେ ପଶି ଥର ହର କଲା, ଦାଣ୍ଡେ ମୋର ଧରି କର ନ କର ତୁ ପାଲା, ଫସା ଭୋକିଲାରେ ବଫ ଠିକ କଥା। ତାପରେ ଯାହା ହବ ଘର ଭିତରେ ବାହାରେ ଦାଣ୍ଡରେ ମୋତେ ଭୋକିଲା ବସାନ, ଦାଣ୍ଡେ ମୋର ଧରି କର ନ କର ତୁ ପାଲା, ଫସା ଭୋକିଲାରେ ବାବା। ବଜାର ଭ୍ରମଣ ତୋର ମୋ ସାଙ୍ଗେ ନ ହେଉ, ବଜାର ଭ୍ରମଣ ବବ ମୋ ସାଙ୍ଗେ ନ ହେଉ। ତମେ ଶାଳୀ ଠୁ ଯାହା ପାଇବା କଥା ପାଇବେ, ସେ କହୁଛନ୍ତି ତାର ଗୋଟେ ମର୍ଯ୍ୟାଦା ରକ୍ଷା କରାଯାଉ ଯେ ତାହା ସବୁବେଳେ ମାନେ ପ୍ରାଇଭେଟଲି ହଉ ପବ୍ଲିକଲି ନ ହଉ। ବଜାର ଭ୍ରମଣ ତୋର ମୋ ସାଙ୍ଗେ ନ ହେଉ, ସେଟା କାହିଁକି ବୋଲି କୁହା ହବ, ଯେବେ ସେ ଜାଣିବ କହ ରଖିବ କି ଆଉ ଦଳି ନ ଦଉରେ, ଲେଖାରେ ତୁ ଆଇ ଫିଙ୍କ ଭଉଣୀ ମୋ ଶାଳୀ,
ଭାଷା ଗବେଷଣା ସହିତ ଶାଳୀ ଗବେଷଣା ମଧ୍ୟ ପ୍ରଚଳିତ। ଲେଖାରେ ତୁ ୱାଇଫିଙ୍କ ଭଉଣୀ ମୋ ଶାଳୀ ଷଣ୍ଢିଆ ଗୁଣେଶୀ ନାମୁ ହୁଏ କୋଳା କୋଳି କ୍ଷମ ନଭାଳିରେ କ୍ଷମ ନଭାଳିରେ ମୋ ଶାଳୀରେ ମୋ ଶାଳୀରେ ବଢ଼ିଆ। ତ ଇଏ ଥିଲା ଚୌତିଶା କଠୁ କ୍ଷ ପର୍ଯ୍ୟନ୍ତ ସମୁଦାୟ ପାଞ୍ଚ ପଦ ଅର୍ଥାତ୍ ଦଶ ଲାଇନ୍ରେ ଆମେ କଠୁ କ୍ଷ ପର୍ଯ୍ୟନ୍ତ ନିଜର ଉନ୍ନତି ହେବା ସହିତ ଭାଷାର ଉନ୍ନତି ମଧ୍ୟ ହବ। ତେବେ ଭାଇନା କହିବାକୁ ଚାହିଁବା ଯେ ଶାଳୀ ଶବ୍ଦ ସହିତ କାଳିଟା ପଡ଼ୁଛି ବୋଲି ଯେ ସବୁ ଶାଳୀ ଗୁଡ଼ା ନିହାତି କାଳି ହେଇଥିବେ କବିଙ୍କ ଭାଷାରେ, ସେ କଥାକୁ ଆମେ ଲେଖିଲେ ମଧ୍ୟ ସହଜରେ ଗ୍ରହଣ କରି ଶାଳୀ ସହିତ ସବୁବେଳେ କାଳି ଶବ୍ଦଟା ନଯାଉ, ସେଥିପାଇଁ ଆମେ କହିବା କିନା ଶାଳୀଟା ଯାହା ଭାଇନା କହିଲେ ମାନେ ଈଶ୍ୱରଙ୍କର ଆଶୀର୍ବାଦ ଥିଲେ କେବଳ ଶାଳୀ ଭାଗ୍ୟରେ ମିଳିବ, ତେଣୁ ଯାହାର ଆଶୀର୍ବାଦ ଅଛି ପ୍ରତ୍ୟେକ ଶାଳୀ ମିଳିଛି ଜ୍ଞାନ ଭାଇଙ୍କୁ ଧର ଈଶ୍ୱରଙ୍କର ସେତେ ଆଶୀର୍ବାଦ ରହିଛି। ବର୍ତ୍ତମାନ କେବଳ ଦାନୀ ହବା କଥା, ଯାହା ଦାନୀ ବଦାନୀ ହେଲେ ଆମେ ଖୁସି ହବୁ ଏବଂ ଆମେ ଆଶା କରିବା ଯେ ପ୍ରିୟବ୍ରତ ଭବିଷ୍ୟତରେ ଘରଣୀ ସହିତ ଭଲ ଶାଳୀ ଖଣ୍ଡେ ବି ପାଆନ୍ତୁ। ଗୋଟିଏ ପାଆନ୍ତୁନି, ବେଶୀ ପାଆନ୍ତୁ, ଅନ୍ୟମାନଙ୍କର କାମରେ ଆସିବ। ଅତି କମରେ ଗୋଟାଏ ବୋଲି କହିବା, ଅତି କମରେ କହିଲେ ସେ ବୁଝେଇବ ଆଉ। ତ ବିଧାତା ଦେଇଅଛି ଶାଳୀ କିମ୍ବା କହିବା କାଳି ଆମ୍ବ ଘରଣୀ ସିନା ଗୋରୀ ବୁଦ୍ଧି ତାଙ୍କର ଚୁଲି ପରି ଗୋରୀ ହେଇଗଲେ କଣ କାମ ହେଇଗଲା କି ଯାହା ଭାଇ ନା କହିଲ ତେଣୁ ଆମ୍ବ ଘରଣୀ ସିନା ଗୋରୀ ବୁଦ୍ଧି ତାଙ୍କର ଚୁଲି ପରି ନିଜ ଭଉଣୀ ଠାରେ ବାଦ ଏ ମତେ କହନ୍ତି ତାର ଭେଦ ଭିଣେଇ ବୋଲି ଆଦରରେ ହାତ ପକେଇ ମୋ କାନ୍ଧରେ ଶାଳୀ ମୋ ଉଠାନ୍ତେ ଫଟ ଚାହାନ୍ତି କରି କଟ ମଟ। ଆଉ ଗୋଟେ କଥା କୁହାଯାଏ ଯେ ଶାଳୀ ଅଧା ଘର ବାଲି, ଏଇଟା କେତେଦୂର ଆପଣମାନେ ଗ୍ରହଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଗ୍ରହଣ କରିବା ପାଇଁ ଆକ୍ଚୁଆଲି ଯେଉଁମାନେ ଏଇଟା କରିଛନ୍ତି ସେମାନେ ଭୁଲ। ଶାଳୀ ମୋର ଦାନ ଘରୱାଲି, ଶାଳୀ ଆଧି ଘରୱାଲି ନୁହେଁ। ଭାଇନାଙ୍କ ଚିନ୍ତାଧାରାକୁ ଆଉ ଥରେ ଆମେ ନମସ୍କାର କରିବା। ନାଇଁ ମୁଁ ସମସ୍ତଙ୍କ ଭିତରେ ବୟସ୍କ ହେଇଥିବାରୁ ଟିକେ ଅଭିଜ୍ଞ। ଶାଳୀ ଯେ ଘରଣୀର ଅଧା ଏତ ହିଁ ଉପୁଜେ ଦ୍ୱିଧା, ମୋର ଦ୍ୱିଧା ଉଠୁଛି। ଭାଇନା ବି ମୋତେ ସମର୍ଥନ କରୁଛନ୍ତି, ଜ୍ଞାନ ଭାଇଙ୍କର ବି ହୁଏତ ଦ୍ୱିଧା ଥିବ ଯେ ଶାଳୀ ଘରଣୀର ଅଧା ନା ଅଧିକ। ଶାଳୀ ଯେ ଘରଣୀର ଅଧା ଏତ ହିଁ ଉପୁଜେ ଦ୍ୱିଧା, ଆମ୍ଭେ ଯେମନ୍ତ ଅଛୁ କଳି ଶାଳୀ ଯେ ଘରଣୀଠୁ ବଳି, ଆମ୍ଭେ ଯେମନ୍ତ ଅଛୁ କଳି ଶାଳୀ ଯେ ଘରଣୀଠୁ ବଳି, ଶାଳୀ ପ୍ରେମରେ କେତେ ବୀର ସ୍ତ୍ରୀଙ୍କୁ କଲେ ହତାଦର। ତେଣୁ ଯିଏ ଶାଳୀକୁ ପ୍ରେମ କରିକିରି ସ୍ତ୍ରୀଙ୍କୁ ହତାଦର କରିଛନ୍ତି, ନାଇଁ ନାଇଁ ଯଥେଷ୍ଟ ସାହସୀ ନହେଲେ ମଧ୍ୟ ସ୍ତ୍ରୀ ଭୟକୁ ଏଡେଇକିରି ଶାଳୀ ପ୍ରେମ କରିହବ, ତାଙ୍କୁ ଆମେ ବୀର ବୋଲି କହୁ। ଶାଳୀ ପ୍ରେମରେ କେତେ ବୀର ସ୍ତ୍ରୀଙ୍କୁ କଲେ ହତାଦର, କିଏ ବା ଉଚ୍ଚାଇଲେ ବାଡ଼ି କେବା ସ୍ତ୍ରୀଙ୍କୁ ଦେଲେ ପୋଡ଼ି, ଛନ୍ତି ଏମନ୍ତ ବୀର ଯେତେ ପ୍ରଣାମ ତାଙ୍କ ପାଦଗତେ। ନ ହସିଲେ